ଚାଲିବାକୁ ଶକ୍ତି ନାହିଁ। ବୟସ ପାଖାପାଖି 70 ହେଲାଣି। ପର କାନ୍ଧ ଉପରେ ଭରସା କରି ଜୀବନ ପାଇଁ ସଂଘର୍ଷ କରୁଛନ୍ତି ମହିଳା। ସରକାରୀ ହକ୍ ଟିକିଏ ପାଇବାକୁ ଦୌଡୁଛନ୍ତି ଏ ଅଫିସରୁ ଅଫିସ। କେବଳ ଦିବ୍ୟାଙ୍ଗ କନକ ନୁହନ୍ତି, ନିଜର ହକ୍ ପାଇବାକୁ ଜିଲ୍ଲାପାଳ କାର୍ଯ୍ୟାଳୟ ଗାନ୍ଧୀମୂର୍ତ୍ତି ତଳେ ବସିଛନ୍ତି ଅନେକ ଦିବ୍ୟାଙ୍ଗ ହିତାଧିକାରୀ। କୁନି ଝିଅଙ୍କୁ ଧରି ବାପା ଅପେକ୍ଷା କରିଛି, ସରକାର ତାଙ୍କ ଗୁହାରି ଶୁଣିବେ, ହେଲେ ଶୁଣିବାକୁ କେହି ନାହିଁ। ଡିଜିଟାଇଜେସନ ନାମରେ ପ୍ରକୃତରେ କିପରି ହନ୍ତସନ୍ତ ହେଉଛନ୍ତି ଲୋକେ, ତାର ଏକ ଜ୍ୱଳନ୍ତ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ବାଲିଆପାଳ ବ୍ଲକର ବିଭିନ୍ନ ପଞ୍ଚାୟତର ହିତାଧିକାରୀଙ୍କୁ ମିଳିନି ଚଳିତ ମାସର ଦିବ୍ୟାଙ୍ଗ ଭତ୍ତା। ଅନଲାଇନରେ ଦିବ୍ୟାଙ୍ଗ ସାର୍ଟିଫିକେଟ ପଞ୍ଜୀକରଣ କରିନଥିବାରୁ ଭତ୍ତା ବନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ପୋଲିଓ ହେଇଥିଲା, ବହୁତ ଦିନ ଘର ପଡ଼ିଥିନି। ତାପରେ ଯେ ଭତ୍ତା ହେଙ୍କା ଦେଲେ, ତାପରେ ତ କହିଲେ ଅନଲାଇନ୍ କର, ନହେଲେ ଅନଲାଇନ୍ର ହେବନି। ଅନଲାଇନ୍ କରତେ ନେଇଗଲେ ଛୁଆନେ, କେଇ ବାଟେ ଅନଲାଇନ୍ ହେଲାନି। ନହେଲାକୁ ସେମାନେ ଭତ୍ତା 2 ମାସ ହେଲା ବନ୍ଦ କରିଦେଲେ। ଅନଲାଇନ୍ କରତେ କହିଲେ, ଅନଲାଇନ୍ର ହେଲାନି କେଇ ବାଟିଆ, ସେମାନେ କହିଲେ ବାଲେଶ୍ୱର ଯାଇ କରି ଆଣ। ମୋ ଛୁଆ ଏମିତିକା ଅସୁବିଧା ହେଇଛି, ଆପଣ ଅଫିସରମାନେ କେହି ବୁଝୁନାହାନ୍ତି ଯେ ଭତ୍ତା ଏ ଜିନିଷ ବନ୍ଦ କରିଦେଲେ। ବ୍ଲକକୁ ଯାଇ ବନ୍ଦ କରିଦେଇଛନ୍ତି। ସେଥିପାଇଁ ଡାକିଲେ ବାଲିଆପାଳ ବ୍ଲକକୁ ଗଲେ ଯାଇକି ଗଲା ପରେ ପ୍ରଶାସନ ପଚାର କଲେ ଯେ ଆପଣ ରିନ୍ୟୁଆଲ୍ ଯେମାନେ କରିବେ ସେମାନେ ପଳେଇ ଯାଆନ୍ତୁ, ଆଉ ଦିନେ ଡାକାଯିବ ଆସିବେ। ଆମେ ଠିଆ ଆମେ ପଳେଇ ଆଇଲେ। ପଳେଇ ଆଇଲା ପରେ ତାଙ୍କର ଇଏ କରି ଆମର ଏ ମାସର ଭତ୍ତା ବନ୍ଦ କରିଦେଇଛନ୍ତି। ବାଲିଆପାଳ ନେଇଲେ ଛୁଆକୁ ହେଲାନି କିଛି କାମ, ପଇସା ଏ ବର୍ଷ ଭତ୍ତା ମିଳି ନାହିଁ ଏ ମାସ। ଆଉ ବୁଢ଼ା ଲୋକ କାର୍ଡ ଆଣିବି। ଆମ ଛୁଆ ତ ଦେଖ ଚାଲି ବି ପାରୁନି, କଥା ବି କହିପାରୁନି, ଖାଇ ବି ପାରୁନି, ଟୁଚୁମି ଖାଏ। ଆଉ କିସ କରିବା? ଆଉ ଦିବ୍ୟାଙ୍ଗ ମାନଙ୍କର ସାର୍ଟିଫିକେଟ ଡିଜିଟାଇଜେସନ ପାଇଁ ସିଡିଏମଓଙ୍କ ଅଫିସରେ ଅନଲାଇନ ଡିଜିଟାଇଜେସନ ପ୍ରକ୍ରିୟା ଚାଲୁ ରହିଛି। ସମସ୍ତ ଦିବ୍ୟାଙ୍ଗଙ୍କୁ ଏନେ ଡିଜିଟାଲ ପ୍ରକ୍ରିୟାରେ ନୂଆ ସାର୍ଟିଫିକେଟ କରିବାକୁ କୁହାଯାଇଛି। ତେବେ ଅଭିଯୋଗ କରିଥିବା ହିତାଧିକାରୀ ନୂଆ ସାର୍ଟିଫିକେଟ କରିନଥିବାରୁ ସେମାନଙ୍କୁ ଭତ୍ତା ମିଳିନଥିବା କହିଛନ୍ତି ଅଧିକାରୀ। ଭତ୍ତା ବନ୍ଦ ନିର୍ଦ୍ଦେଶକୁ ଅସ୍ୱୀକାର କରିବା ସହିତ ସମସ୍ତଙ୍କୁ ଡିଜିଟାଇଜେସନ ମାଧ୍ୟମରେ ନୂଆ ସାର୍ଟିଫିକେଟ କରିବାକୁ କୁହାଯାଇଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇଛି। ତେବେ ସେମାନଙ୍କୁ ତୁରନ୍ତ ଭତ୍ତା ପ୍ରଦାନ କରାଯିବ ବୋଲି କହିଛନ୍ତି ଡିଏସ୍ଡିଓ। भत्ता कहारी जो मैंने पाउथिले सेमानकर कटि जाई नाही किबा कोनोसी चिट्ठी सेमती कलेक्टरेट रु जारी हेई नाही। जोटा मैनुअल सर्टिफिकेट थिला आमे तांको कहितिलु सेटा ऑनलाइन सर्टिफिकेट जनरेट करिकि आनिबे यूडीआईडी जोटा कि सीडीएम को ऑफिस रे हुए सेटा दाखिल करला परे से माने तांकर रेगुलर पेंशन जेमती पाउथिले पाइबे। एटा गोटे इनक्वारी आमे करइ देबा। इनक्वारी करइ देला परे से माने भत्ता पाइबे एतकी जे किंतु सेमानकु दबाको पड़िबो यूडीआईडी सर्टिफिकेट। जिलापालଙ୍କ निकटରୁ निर्देश ହୋଇନଥିଲେ ସୁଦ୍ଧା ଭତ୍ତା ପାଇବା ପାଇଁ ପରିଣତ ବୟସରେ ହନ୍ତସନ୍ତ ହେଉଛନ୍ତି ହିତାଧିକାରୀ। ବାଲେଶ୍ୱରର କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସମେତ ସତ୍ୟଜିତ ସେନାପତି, ନନ୍ଦିଘୋଷ ଟିଭି।